ପିପି ରୋଲର ଭାଇ ଆସୁନ ଟିକେ ଆମ ଘର ମୁହଁରେ ବହୁତ କିଛି ଖରାପ ହେଇଯାଇଛି ରାସ୍ତା, ପ୍ଲିଜ୍ ତାକୁ ମାଡ଼ିଦେବ। ଆରେ ଭାଇ ମୋତେ ଯିଏ ସଜାଡ଼ିବ ତାହେଲେ ମୁଁ ତା ସବୁ କାମ କରିଦେବି। ଆସ, ଠିକ୍ ଅଛି, ଆସ ପିଲାମାନେ, ଏଠି ଆମେ ଶିଖିବା ଯେ କେଉଁଠି କ'ଣ ଯୋଡ଼ିଲେ ରୋଲରଟେ ତାର ଜୀବନ ଶକ୍ତି ପାଇପାରିବ। ପ୍ରଥମେ ଟାୟାର ଯୋଡ଼ିଦେବା, ତାପରେ ସେକେଣ୍ଡ ଟାୟାରଟେ ବି ଯୋଡ଼ିଦେବା। ଏଇ ଦେଖ ଯୋଡ଼ି ଯାଇଛି ପିଲାମାନେ, ଭଲରେ ମନ ଧ୍ୟାନ କରି ଦେଖ ଯେମିତିକି ଶିଖିପାରିବ। ତାପରେ ତା ଇଞ୍ଜିନ୍ ଆଉ ବନେଟ୍କୁ ଲଗେଇଦେବା। ଏଇ ଦେଖ ପିଲାମାନେ କେତେ ବଢ଼ିଆ ଲାଗିଦେଲା। ତାପରେ କ'ଣ କରିବା ନା, ତାପରେ ତା ସାଇଲେନ୍ସଟାକୁ ଲଗେଇଦେବା। ଲାଗିଦେଲା ପିଲାମାନେ। ତାପରେ କ'ଣ ଲଗେଇବା, ତା ଆଗର ଚେସିସଟାକୁ ଲଗେଇଦେବା। ଲାଗିଦେଲା, କେତେ ବଢ଼ିଆ ଦେଖାଯାଉଛି ପିଲାମାନେ। ତାପରେ କ'ଣ ଲଗେଇବା, ତାପରେ ଲଗେଇବା ଆମେ ଉପର କେବିନ୍ଟା। ଏଇ ଦେଖ ସିଟ୍, କେବିନ୍ ଆଉ ଉପର ଦୁଇଟା ଲାଇଟ୍ ବହୁତ ବଢ଼ିଆ ଦେଖାଯାଉଛି, ଲାଗିଦେଲା। ଆଉ ତାପରେ ରହିଲା ଆମର ଟଲର୍ର ଲୁହାଟା। ଆରେ କ'ଣ ହେଲା, ଏଇଟା ଲାଗୁନି। ଆରେ ଭାଇ କ'ଣ ହେଇଛି, ଲାଗୁନି ଏଇଟା। ଏଇ ଦେଖ ଲାଗିଦେଲା। ଏବେ ମୋ ଗାଡ଼ି ପୁରା ରେଡ଼ି। ଏବେ ଚାଲ ଯିବା ତମ ଘର କାମ ଯେଉଁଟା ଥିଲେ ବି ମୁଁ ତାକୁ ମାଡ଼ି ଆସିବି। এইটা ହଉ ଠିକ୍ ଅଛି, ଏଟାକୁ ମୁଁ ମାଡ଼ି ଯିବି। ତାପରେ ରାସ୍ତାଟା ପୁରା ସୁନ୍ଦର ଦେଖାଯିବ। ସରିଲା ତୁମର କାମ, ଏବେ ତୁମେ ଆସିପାର। ଥ୍ୟାଙ୍କ ୟୁ ରୋଲର ଭାଇ। ଚାଲ ଏବେ ଆମେ ଆଗକୁ ବଢ଼ିବା। ପୁଣି ଗୋଟେ କଚରା ରାସ୍ତା ମଝିରେ ଏଟାକୁ ବି ମାଡ଼ିଦେବା। ଘର ନଟେ ଆସିଗଲେ। ଥ୍ୟାଙ୍କ ୟୁ ରୋଲର ଭାଇ। ହଉ ଠିକ୍ ଅଛି, ଯାଅ ଏବେ ପୁଣି ଆଗକୁ କାମ ବଢ଼ିବା। ହସ୍ପିଟାଲଟେ ପାଇଲା, ବହୁତ ବଢ଼ିଆ ସୁନ୍ଦର ରାସ୍ତାଟେ ଅଛି, ଏଠି ସବୁ ଭଲ। ଆରେ ୟାର ପରିବର୍ତ୍ତନ, ଏତେ ସୁନ୍ଦର ସିନିୟର ଜାଗାରେ ପୁଣି ଏଇଟା ଏବେ ମାଡ଼ିଦେବା। ଥ୍ୟାଙ୍କ ୟୁ ରୋଲର ଭାଇ। ଇଟ୍ସ ଓକେ। ତ ଚାଲ ପିଲାମାନେ ଏବେ ଆମେ ଆଗକୁ ବଢ଼ିବା।